ନମସ୍ତେ ସବୁ ଚାଷୀ ଭାଇ, ଆଉ ଆପଣଙ୍କ ଚାଷୀ ଭାଇ ଗ୍ରୀନ ପରିବାର ଆପଣଙ୍କୁ ଆଗେ ସ୍ୱାଗତ କରିମି। ତ ଆଜି ଯେମିତିଆ ଖରା ବି ହେଇଛି, ବହୁତ ଜୋର ହେଇଛି, ତ କାମ ବି କରି ହଉନି ମଧ୍ୟ। ଆଉ କାମ ଆଉ କ'ଣ କରିବା, ଏମିତି ଏତେ ଖରା ହେଲେ ଯେଉଁ ଧାନ ବି ଯେତିକି ଆମର ଉପର ଉପର ଧାନ ଯେତିକି ବି ମରିଯାଉଛି ମଧ୍ୟ। ଆଉ ଆଜି ତ ଖରାରେ ଯେତିକି ବି କାମ ହଉଥିଲା ମୋର ଦେଖୁଥିଲେ, ଆଉ ଇଏ ଯେତିକି କାମ କ'ଣ କି ଆମର ଟିକେ ପକେଇଲି, ଆମର ଯେତିକି ଟିକେ ଶାଗ ବି ପକେଇଲି ଟିକେ, ଆଉ ହେଲା ମୂଳା ଦେଖୁଥିଲେ, ମୂଳା ବି ଟିକେ ପକେଇଛି। ପକେଇ ଦେଇଥିବା ସେଇଟା ହଉ ବା ନ ହଉ, ସେଇଟା ମଲା କେତେ ଆଉ ବଞ୍ଚିଲା କେତେ ସେଗୁଡ଼ା ଦେଖିବା ବୁଝିବା। ତ ଏଇ ଖରା କ'ଣ କି ଟିକେ ଯେତିକି ବି ଆମର ବିଲ ପାଗ ବି ହେଇଛି ମଧ୍ୟ, ଏଗୁଡ଼ା ଆପଣ କ'ଣ କରିବେ କ'ଣ, ପୁରା ଯେତିକି ଆମର ଉପର ବିଲ ଯେତିକି ବି ହଳ କରିଦିଅନ୍ତୁ ମଧ୍ୟ, ମାନେ ହଳ କରିଦିଅନ୍ତୁ। ଆଉ ଆମର ତ ମୁଁ ତ ଏ ବର୍ଷ ଧାନ ବି ଚାଷ କରିନି, ମୋତେ କାଲି ସମସ୍ତେ କହୁଛନ୍ତି ଆଉ ତୁ ଧାନ ଚାଷ କଲୁନି ଯେମିତି, ଯାହା ବିଲ ମାନେ ବିଲ ଆମର ଯେତିକି ବି ମାନେ ଏଇ ପନିପରିବା ପାଇଁ, ତ ପରିବା ପାଇଁ ଯେମିତିକି ତୋର ହେଇଗଲା, ଯାହା ଭଲ ଚାଷ କରୁନୁ ବୋଲିଆ କହୁଛନ୍ତି ସମସ୍ତେ, ସେମିତି କିଛି ନୁହେଁ। ଆଉ ସେ ଉପରବାଲା ଯାହା କରିବ, ସେଆଡ଼କୁ ବର୍ଷା ହଉ ବା ଖରା ହଉ, ସେ ଉପରବାଲା ଜାଣେ। ତ ମୁଁ ଧାନ ଚାଷ କରିନି ବୋଲିଆ କ'ଣ ମୋ ଇଚ୍ଛା ରହୁଛି କି ଆଉ, ଇଏ ହେଲା କଥା। ଦେଖ ଏତେ ମାନେ ଏଇ ଖରା ଯେତିକି ବି ହେଉଛି ବର୍ତ୍ତମାନ ଆମର ଏଇ କେଉଁଝର ସାଇଡ଼ କହିବାକୁ ଗଲେ, ଏଇ ସାଇଡ଼ ଆମର ତ କହିବୁ କି ଗୋଟେ ଖରାଦିନ ଯେମିତିକି ହେଉଛି, ତ ଏତେ ଜୋରରେ ଖରା ହେଉଛି, ଏତେ ମାନେ ଖରା ହେଉଛି ମାନେ କାମ ବି କରିହେଉନି। ଆଉ ଆଜି ଦେଖିଲେ ଶାଗ ବୁଣିଲି, ଆଉ ହେଲା ମୂଳା ଗୋଟେ ବୁଣିଲି, ଆଉ ତଳା ତ ପକେଇଛି ଦେଖିବା ତାକୁ ଉଠୁଛି କି ନାହିଁ, ଯଦିଓ ଉଠିଲା ମୁଁ ଆପଣଙ୍କୁ ଦେଖେଇବି। ଆଉ ପୁରା ଏଇନା ତ କିଛି ଦେଖେଇନି ମଧ୍ୟ ତଳା ବି ଏତିକି, ତ ଭାବିଲି ଦେଖିବା ତଳା ଆଗୁଆ ପକେଇଥିବା କାଳେ ହେନେ ଖୁସି ନହେଲେ ବି ଖୁସି, ସେଗୁଡ଼ା ତଳା କିଛି ଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଗୋଟେ ଗୋଟେ ଜାଗାରେ ଯେତିକି ବି ତଳା ପକେଇଛି, ଆଉ ହେଲା ସେପଟରେ ଦେଖୁ ଜାଣିଥିବେ ଆପଣ ବି, ଆଉ ତଳା ପକେଇଛି କ'ଣ ଆମର ଯେତିକି ବାଇଗଣ ତଳା, ଆଉ ହେଲା ଗୋଟେ ଲଙ୍କା ଗୋଟେ, ଇଏ ଦୁଇଟା ପକେଇଛି, ଆଉ ଗୋଟେ ହେଉଛି ଆମର ବିଲାତି ତଳା, ବିଲାତି ମଞ୍ଜି ମୁଁ ଗଲା ବର୍ଷର ମଞ୍ଜି ଦେଖିବା ରଖିକି ପକେଇଛି ମଧ୍ୟ, ମୁଁ ଆପଣଙ୍କୁ କିଛି ଦେଖେଇନି। ଆଉ କାହିଁକି ନା ଗୋଟେ କାଳେ କୁଆଳେ କ'ଣ କହିବି ବୋଲି ଆଜି ଆଉ କରିନି ଆଉ, ତ ଦେଖିବା ଚାଲ ଯଦିଓ ହୁଏ ନିଶ୍ଚୟ କହିବି। ତ ବନିର ମୁଁ ଆଉ ଟିକେ ଜଷ୍ଟ ଦେଖେଇବି, ଆଉ ବି ସାରି ପାଇଲିନି ମଧ୍ୟ କାମ, ଆଉ ଏଇନା କାହିଁକି ନା ଏଠି ଟିକେ ମଇ ନଦେଲେ ପାଗ ଭଲ ବି ହେବନି ମଧ୍ୟ, ସେଥିଲାଗି ମୁଁ ଭାବିଲି ଯେପର୍ଯ୍ୟନ୍ତ ପାଗ ଟିକେ ହେଇଯାଉ ର ଟିକେ ଚାରିଟା ବେଳକୁ ଆପଣଙ୍କୁ ଟିକେ ଭାଇ ବର୍ଷା ହେଇଗଲା ମଧ୍ୟ ଦେଖିବାକୁ, ତ ବର୍ଷା ପଡ଼ିଲାନି ପୁରା ଦେହରେ, ଆଉ ବର୍ଷା ଦେଖିବାକୁ ହେଇଗଲାନି ମଧ୍ୟ ଆମର ଏଇପଟରୁ, ଏଇ ଆମର ଜଙ୍ଗଲ ସାଇଡ଼ରୁ ବର୍ଷା ଆସୁଥିଲା, ତ ଇଏ ପୁରା ବିଲ ବି ସମାନ ବି କରିନି, କ'ଣ କରିବି କ'ଣ ହବ ତା ଠିକ୍ କ'ଣ ନାହିଁ, ମଞ୍ଜି ତ ପଡ଼ିଛି ଦେଖୁଥିଲେ ମଞ୍ଜି ବି ପଡ଼ିଯାଇଛି, ଆଉ କ'ଣ ହବ ଠିକ୍ ନାହିଁ ଦେଖିବା, ଯଦିଓ ହେଲେ ଖୁସି ନହେଲେ ବି ଖୁସି, ସେଥିପାଇଁ ଦୁଃଖ ବି ନାହିଁ ମଧ୍ୟ, ତଥାପି ମୁଁ ଚେଷ୍ଟା କରିବି, ତଥାପି ଏହାକୁ ଫାର୍ କରିବା ପାଇଁ ପଇସା ଦାଉ 200 ଟଙ୍କା କ'ଣ ନା କିଲୋ ଭାଇ, ଆମର ଶାଗ ମଞ୍ଜି 300 ଟଙ୍କା ଏଠି କିଲୋ, ଆମର ଯେଉଁ କୁଶଳା ଶାଗ କୁହନ୍ତି, କୁଶଳା ଶାଗ ଦେଖୁଥିଲେ ଆମର ଗୋଟେ କିଲୋ ଆଣିଥିଲି କୁଶଳା ଶାଗ, ଆଉ ହେଲା ଆମର କ'ଣ କୁହନ୍ତି ଆଉ ଗୋଟେ ମୂଳା, ମୂଳା ଆଣିଥିଲି ଗୋଟେ 150 ଟଙ୍କା 100 ଗ୍ରାମ ପ୍ରାୟ ତ 100 ଗ୍ରାମ ହବ, ତ ଇଏ ତାକୁ ତ ବୁଣା ସରିଯାଇଛି ଦେଖିବା, ବୁଣା ତ ସାରି ଦେଇଛି ଦେଖିବା କ'ଣ ହେଉଛି, ତ ବର୍ଷା ହେଇଗଲା ଦେଖିପାରୁଥିବେ, ବର୍ଷା ବି ମୋତେ ବି ତିନ୍ତି କରିନି ମଧ୍ୟ, ଇଏ ଗଛ ମୂଳ ଟିକେ କ୍ୟାମେରାଟା ଜଷ୍ଟ ଗଛ ମୂଳରୁ ଦେଖୁଛି ମଧ୍ୟ ଦେଖିପାରୁଥିବେ, ତ ଚାଲ ଯାଇ ଯିବା ପୂର୍ବରୁ ମୋତେ
ଦେଖ ଆପଣ ଶୁଭୁଛି କି ନାହିଁ ମୋତେ ଟିକେ କମେଣ୍ଟ କରି କହିବେ, ଆଉ ମୁଁ ଶୁଣିପାରିବି ପାରୁନି ମଧ୍ୟ, ମୁଁ ତ ଦୂରୀ କହୁଛି ଦେଖିବା ଆପଣ। ଆଉ ସେ ବିଲ ପାଣି ବି ହେଇଯିବ ଏଇନା ଯେତିକି ବି ଆଜି ପଡ଼ିଛି ମଧ୍ୟ ଯେତିକି ଆମର, ତ ହବ କି ନାହିଁ ହବ ସେଟା ଦେଖିବା ପରେ। ଆଉ ବର୍ତ୍ତମାନ ଗଛ ମୂଳ ଅଛି ମାନେ କାଳେ କୁଆଡ଼େ ବିଜୁଳି ବିଜୁଳି ମାରିବ ବର୍ଷ, ଆମେ ଗଛ ଉପରେ ରହିବା କଥା ନୁହେଁ। ତ ଦେଖିପାରେ ଜଷ୍ଟ ମୁଁ ଏଇ ଗଛ ଲିମ ଗଛ ମୂଳେ ଅଛି, ଏପଟୁ ବର୍ଷା ଆସୁଛି, ତ ଭାବୁଛି ପଳେଇମି ବୋଲିକା ଭାବୁଛି ପୁରା ଏଠି ବି ବର୍ଷା ବି ପଡ଼ିଲାନି, ଏଠାରେ ବି ପଡ଼ିଲାନି, ଦେଖା ହବ କି ନାହିଁ ଭାଇ ଏପଟେ ଦେଖ ଦେଖ ଯେହେତୁ ଦେଖାହଉନି କାଚରେ ପଡ଼ିଗଲାନି ଭାଇ, ଦେଖାହଉନି ଦେଖିପାରୁଥିବେ ତ କାଚରେ ପଡ଼ିଗଲାନି। ଯଦି ଭିଡ଼ିଓ ଭଲ ଲାଗିଲେ ତ ଲାଇକ୍ କରିବ, ସବସ୍କ୍ରାଇବ୍ କରିବେ, ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିକି ଚାଷୀ ଭାଇଙ୍କୁ ଆଗକୁ ବଢ଼େଇବ, ତ ତେବେ ଯାଏ ଆମେ ଆଗକୁ ଆସିମୁ। ତ ଆହୁରି କଥା ଅଛି ମଧ୍ୟ, ମୁଁ ଆପଣଙ୍କୁ ଆଉ କଥା ହେଇପାରିବିନି, ବର୍ଷା ଦୂର ଗଲା ମୁଁ ଚିନ୍ତି ବି କରିନି, କ୍ୟାମେରା ପୁରା ଟିଣ୍ଟି ଗଲାନି ପୁରା ଦେଖ ପାଣି ପଡ଼ିଲାନି ପୁରା ଆଉ ଦେଖାହଉନି। ଚାଲ ଦେଖିବା ବନିରୁ ପୁରା ଅନ୍ଧାର ହେବେ ଦେଖା ଦେଖିପାରୁଛେ ଯେମିତି ଯାତ ଯାତ ଦେଖାହଉଛି ମୋବାଇଲ ପାଣି ପୁରା ପଡ଼ିଗଲାନି। ତ ଭାଇ ଭଲ ଲାଗିନି ଭିଡ଼ିଓ ଲାଇକ୍ ଆଉ ସବସ୍କ୍ରାଇବ୍ ଛାଡ଼ିବେ ନାହିଁ। ତ ଚାଲ ଆଜି ପାଇଁ ଟିକେ ଜଷ୍ଟ ଏଇଠି ବନ୍ଦ କର, ତାପରେ କଥା ହବା। ଦେଖିବା ମୋବାଇଲଟା ତିନ୍ତି ଗଲାନି, ବର୍ଷା ହେଇଗଲା ଯେମିତି ଛାଡ଼ ଛୁଡ଼ାଇକି ପଳାଇନି ମଧ୍ୟ। ତ ଦେଖିବା ବର୍ଷା ଛାଡ଼ିଲେ ଯାଇକି ଯିବା ବିଲଆଡ଼େ, ତ ଯେତିକି ବି ପାଣି ହେଇଗଲା କମସେକମ ମଞ୍ଜି ଗୁଡ଼ା ତ ସବୁ ବସେଇ ନେଇଯିବ ପ୍ରାୟ ମୋତେ ଲାଗୁଛି, ଆଉ ଉଠିବ କି ନାହିଁ ଗଛ ତା ଠିକ୍ ଠିକ ନାହିଁ। ଭିଡ଼ିଓ ଭଲ ଲାଗିନି ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଏକଦମ ଜବରଦସ୍ତ ବର୍ଷା ହେଇଗଲା, ତ ବର୍ଷା ହେଇଗଲା ବୋଝରେ, ଆଉ ବାପରେ ଆହୁରି ବର୍ଷା ଅଛି ସମ୍ଭାବନା ଅଛି ମଧ୍ୟ। ଏ ବର୍ଷା ହେଇଗଲା ଭାଇ କଣ ହବ ବିଲ କିଟି କଣ ନାହିଁ ଦେଖିପାରୁଥିବେ, ତ ଏଗୁଡ଼ା ପୁରା ଆଉ ପଶିବି ହବନି, ଇଏ ପୁରା ପୁରା ମାନେ ପୁରା ପୁରା ଉଦା ହେଇଗଲା। ତ ଗଲା ତ କିଛି ଅସୁବିଧା ନାହିଁ, ଦେଖିବା ମଞ୍ଜି ବି ପଡ଼ିଛି ତାର, ଆଉ ଦେଖିପାରୁଥିବେ ମଇ ବି ଦିଆହେଇନି, ଶୁଧୁ ମଇ ଦିଆହେଇନି, ମଇ କାହିଁ ଇଆଡ଼େ ଟାଣୁଥିଲି ଯୋଉ ଏତେ ଜୋରରେ ଟାଣୁଥିଲି, ମାନେ ଏତେ କଷ୍ଟ କରିକି ଏତେ କଷ୍ଟ କାମ କରିବୁ କଣ କରିବୁ, ଏଇଟା ମୁଁ ଆଉ କାମ କରିବିନି, ବିଲକୁଲ କାମ କରିବିନି, ଏଇଟା ପଶିବୁନି କାଦୁଅ ମାତ୍ର, ଏଇଟା ଜିନିଷପତ୍ର ସବୁ ଅଛି ଦେଖିପାରୁଥିବେ, ଏଇଟା ଜିନିଷପତ୍ର ବି ଏଠି ଅଛି, ପାଣି ବି ଢଳା ହଉଥିଲା ମୋର, ଆଉ ସେ ତଳା ତଳା ଦେଖିବେ ଦେଖି ପାରୁଥିବେ ମଧ୍ୟ ଏଇଟା, ତ ତଳା ବି ପଡ଼ିଛି ଦେଖିବା। ଏଗୁଡ଼ା କ'ଣ କି ମୋର ଯେତିକି ବି ଥିଲା ମଞ୍ଜି ଗଲା ବର୍ଷ, ତ ସେଗୁଡ଼ା ମୁଁ ପକେଇ ଦେଇଥିନି, ଆଉ ଦେଖିବା ହେଉଛି କି ନା। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିଦେବେ, ଆଜି ପାଇଁ ଏତିକି ଭିଡ଼ିଓ, ପୁଣି ଦେଖା ହବ ନୂଆ ଏକ ଭିଡ଼ିଓରେ, ତେବେ ଯାଇ ତାନେ ରହିବା, ପୁଣି କାଲି ଦେଖା ହବ ଏଇ ଚାଷବାସ ନେଇକି ଦେଖା ହବ, ଆଉ ଏଇ ଚାଷବାସ ନେଇକି ଆମର ଚାଷ ନେଇକି ଆମର କଥାବାର୍ତ୍ତା ହବା। ଆଉ ହେଲା ପଦେ କଥା ମୁଁ କହିବାକୁ ଚାହୁଁଛି, ମୋର ଭିଡ଼ିଓ ଟିକେ ଲମ୍ବା ବି ହେଇପାରେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ, ଦେଖିନେବେ ଆଉ ମୋ କଥା ବି ଟିକେ ଶୁଣିବି ନେବେ। ଦେଖନ୍ତୁ ଯେତିକି ବି ଖାଉଟି ଭାଇ ମାନେ ଖାଉଛନ୍ତି ଆମର ପନିପରିବା ଖାଉଛନ୍ତି ନା, ତ କିଣିକି ଖାଉଛନ୍ତି, ତ ଜାଣିଛନ୍ତି ଟ୍ରାକ୍ଟର ଏଠି ଘଣ୍ଟାକୁ ନେଉଛି 1200 ଟଙ୍କା, ଶୁକୁଲା ହଳ 1200 ଟଙ୍କା, ତା ବି ପୁଣି ସାର ଆଣିବୁ ବିଷ ଆଣିବୁ, ଆଉ ହେଲା ଆମର ଇତ୍ୟାଦି ଇତ୍ୟାଦି ସବୁ ଖର୍ଚ୍ଚ, ଏତେ ଖର୍ଚ୍ଚ ହେଇକି ପନିପରିବା ଚାଷ ହେଉଛି, ତଥାପି ମନ ମାନୁନି ଲୋକଙ୍କର, ମାନେ ଜାଣିଛନ୍ତି ଆପଣ ଯେଉଁମାନେ ବି ଖାଉଟି ଖାଉଛନ୍ତି, କାହିଁ ତୁ 20 ବିକୁନୁ 10 ଟଙ୍କା ବିକୁନୁ, ତତେ ଏମିତି ଆ ମାଗଣା ତତେ ଦେଇଦେବେ ଆଉ ନା କ'ଣ, ପୁରା ମାଗଣା ତତେ ତୁମକୁ ଦେଇଦେବେ ଯେତିକି ଖାଇଦେବ, ଆଉ ଏତେ କଷ୍ଟ କରି କେତେ କଷ୍ଟ କରି ଦେଖିପାରୁଥିବେ କେତେ କଷ୍ଟ କରି ଏଇ ଚାଷଟା ହେଉଛି, ସେଟା ଚିନ୍ତା କରିପାରନ୍ତି ନା, ସେଟା ଚିନ୍ତା ନୁହେଁ। ଯେତିକି ବି ଚାଷୀ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ ଏଠି ମାନେ କହିବି, ମୋ କଥା ଶୁଣିବ ନିଶ୍ଚୟ, ଆଉ ପନିପରିବା ଯଦିଓ ଆପଣ ବିଲକୁଲ ଶସ୍ତାରେ କାହାକୁ ଦେବେନି, ଉଚିତ ରେଟ୍ ମାଗିବେ, ହେଲା କି 40 ଟଙ୍କା ଚାଲିଛି 40 ଟଙ୍କା ମାଗିବେ, ଯଦିଓ ଆମର ବେପାରୀ ବି ନିଅନ୍ତି ତ 5 ଟଙ୍କା ଜମା 5 ଟଙ୍କା ରଖିକି ଦେବେ, 40 ବିକ୍ରି ହେଉଛି 35 ଟଙ୍କା ଦେବେ ନିଶ୍ଚୟ, ଯେତିକି ବି ଯଦିଓ ଚାଷୀ ଭାଇ ଆପଣ ହେଇଥାନ୍ତି ନିଶ୍ଚୟ ମୋ କଥା ରଖିବେ, ଆଉ ଯେତିକି ବି ଆଉ ଖାଉଟି ମାନେ ବି ଏତେ ଏମିତି ହେଇଗଲେନି, ଖାଉଟି ମାନେ ଆପଣ ଜାଣିଥିବେ ଯେଉଁଠି 40 ଜାଗାରେ ଖାଉଥିବେ, 40 ଯଦିଓ ଖାଉଥିବେ ସେମାନେ ଆଉ କହିବେ ଦେଉନାହାନ୍ତି 20 ଟଙ୍କାରେ 30 ଟଙ୍କାରେ, କହିବି କି ଆମେ ମାଗିକି ସବୁ ଆଣିଥିନୁ, ଆଉ ଚାଷ ଆମେ କରୁନୁ ମାନେ ଦେହରୁ ଏତେ ମେହନତ କରିକି ଆଣୁନୁ, ଆଉ କହିବି କି ମାଗିକି ଆଣିଛୁ ଆମେ ତୁମକୁ ଦେଇଦେବୁ ଆଉ ନେଇକି ବଜାରରେ, ଆଉ ସେ ଅନୁସାରେ ବିକିବେ ଯେତିକି ବି ଚାଷୀ ଭାଇଙ୍କୁ ମୋ ରିକ୍ୱେଷ୍ଟ କଥା ରହିଲା, ଯଦି ରଖିବେ ଏଇ କଥା ନିଶ୍ଚୟ ମୁଁ ଆପଣଙ୍କୁ ସାଲାମ କରିବି ଦିଲସେ। ତ ଚାଲ ଆଜି ପାଇଁ ଏତିକି, ପୁଣି ଦେଖା ହବ ନୂଆ ଏକ ଭିଡ଼ିଓ, ତେବେ ତାନେ ରହିଲି ତାହେଲେ।